ହସ୍ତଶିଳ୍ପ ପ୍ରଦର୍ଶନୀ ମୃତ୍ତିକା, ମାଟି କାରିଗରୀର ନିଖୁଣ ସୃଷ୍ଟି, କଥା କହୁଛି ମାଟିର କାରିଗରୀ, ଶିଳ୍ପୀର ସ୍ପର୍ଶରେ ଜୀବନ୍ତ ହେଉଛି ମାଟି ମୂର୍ତ୍ତି। ଏଠି କଥା କହୁଛି ମାଟିର କାରିଗରୀ, ଶିଳ୍ପୀର ସ୍ପର୍ଶରେ ଚମକୁଛି ବିଭିନ୍ନ କଳାକୃତି। ଉଦ୍ଘାଟିତ ହୋଇଛି ୟୁନିଟି 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ହସ୍ତଶିଳ୍ପ ଟେରାକୋଟା ମୃତ୍ତିକା 2023। ମାଟିର ତିଆରି ମୂର୍ତ୍ତି, ଘରକରଣା ଜିନିଷ, ମାଟି ପାତ୍ର, ମାଟି ପ୍ରତିମା, ମହାପୁରୁଷ ସବୁଗୁଡ଼ିକର ସମ୍ଭାର ନେଇ ଆସିଛି ଆନୁଆଲ୍ ଟେରାକୋଟା ପ୍ରଦର୍ଶନୀ। ଏହି ପ୍ରଦର୍ଶନୀ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳା ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଚଳିତ ବର୍ଷ ପ୍ରଦର୍ଶନୀରେ 162ଟି ଷ୍ଟଲ୍ରେ 300ରୁ ଅଧିକ କାରିଗର ଯୋଗ ଦେଇଛନ୍ତି। ଶିଳ୍ପୀର ସ୍ପର୍ଶରେ ଯେମିତି ଏଠି ସବୁଗୁଡ଼ିକ ଜୀବନ୍ତ ହୋଇଯାଇଛି। ଆଗକୁ ଦୀପାବଳି ଆସୁଥିବାରୁ ଭଳିକି ଭଳି ଦୀପର ପସରା ଲାଗିଛି, ଆଉ ସେ ସବୁ ଭିତରେ ଦୀପାବଳିରେ ଚାଇନା ଲିଚୁକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହୋଇଛି ମାଟିରେ ତିଆରି ମ୍ୟାଜିକ୍ ଦୀପ, ଯାହା ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛି। ମୂର୍ତ୍ତିକା ଆସିଛୁ ଆମେ, ଭୁବନେଶ୍ୱର ମୂର୍ତ୍ତିକା। 100ରୁ ଉର୍ଦ୍ଧ୍ୱ ପ୍ରକାର ଦୀପ ଅଛି, କିନ୍ତୁ ସେଥିଭିତରେ ମ୍ୟାଜିକ୍ ଦୀପ ଗୋଟିଏ ଅଛି। ମ୍ୟାଜିକ୍ ଦୀପର ତେଲଟା ହେଉଛି ଏପଟେ ଭରା ହେବ, ତେଲରେ ଭରା ହୋଇକରି ଏମିତି ପୁରା ଲଗେଇ ଦିଆହେବ। ଲଗେଇ ଦେଇ ସାରିଲା ପରେ ଏମିତି କରାଯିବ, ଏ ଦୀପରେ ତେଲ ପଡ଼ିବ, ଦୀପ ଯଦି ଭର୍ତ୍ତି ହୋଇଗଲା ମାନେ ତେଲ ଏପଟୁ ବନ୍ଦ ହୋଇଯିବ। ଦୀପ ଜଲତେ ଜଲତେ ଯଦି ତେଲଟା ଖାଲି ହେବ, ତାପରେ ଫେନ୍ ଏଥିରୁ ତେଲ ପଡ଼ିବ। ମୁଁ 7 ବର୍ଷ ହେଲା ଟେରାକୋଟା କାମ କରୁଛି, ଏଠି ଆସି ସିଡ଼ାଗରେ ଟ୍ରେନିଂ ନେଉଛି, ଆଉ ମାଟି ସବୁ ତିଆରି କରିବି, ଗୋଡ଼ା ହାତୀ କୁଣ୍ଡି ଦୀପ ସବୁ ତିଆରି କରିପାରିବି। ଆଜିର ପ୍ରଯୁକ୍ତିବିଦ୍ୟା ଯୁଗରେ ଟେରାକୋଟାର ଚାହିଦା ଭିନ୍ନ ଏକ ସ୍ଥାନ ସୃଷ୍ଟି କରିଛି। ସେପରି ଘରକରଣା ସାମଗ୍ରୀ ଯେପରିକି ମାଟିହାଣ୍ଡି, କଡ଼େଇ, ଚୁଲି, କୁକର, ମାଟି ଦହିହାଣ୍ଡି, ମାଟି କୁମ୍ପି, ମାଟି ପାଣି ବୋତଲ, ଦୀପଦାନି, ଦୀପ ଷ୍ଟାଣ୍ଡ, ୱାଲ୍ ହ୍ୟାଙ୍ଗିଂ, ଘଣ୍ଟି ଭଳି ଅନେକ ଘରସଜା ସାମଗ୍ରୀ କିଣିବା ପାଇଁ ମଧ୍ୟ ଗ୍ରାହକ ଆସୁଛନ୍ତି। 25 ବର୍ଷ ହେଲା କାମ କରୁଛି ଏ କାମ, କିନ୍ତୁ ଗହଣା କାମ 10 ବର୍ଷ ହେଲା କରୁଛି, ଆଉ ଗହଣାର ମାନେ 3 ପ୍ରକାର ଗହଣା କରୁଛି ବୋଲେ ହାର ଟାଇପ୍ର ଗୋଟେ, ଆଉ ସୂତାରେ ବି ଗହଣା କରାହେଇଛି, ତାପରେ କାନଫୁଲ 10 ପ୍ରକାରର ବିଭିନ୍ନ ସେପ୍ର ଅଛି। ଲୋକ ଚାହୁଁଛନ୍ତି ମାଟିର ଗହଣା ବହୁତ ପସନ୍ଦ କରୁଛନ୍ତି, ଆମେ ମାଟି ଗହଣା ପିନ୍ଧିବାରେ ତାଙ୍କର ବହୁତ ଭଲ ଲାଗୁଛି, ଆଉ ସେମାନେ ନିଜେ କହୁଛନ୍ତି ମଧ୍ୟ, ଆଉ କିଣିକି ନେଉଛନ୍ତି। ବ୍ୟସ୍ତବହୁଳ ରାଜଧାନୀକୁ ଆସିଛି ଗ୍ରାମୀଣ ସାମଗ୍ରୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଢେର ଉତ୍ସାହ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।